ଆପଣଙ୍କ ଜମି କାହା ନାଁରେ ଅଛି ସେଇଟା ଜାଣିବାର ଆଜି ଗୋଟେ ମୁଁ ବେଷ୍ଟ ଉପାୟ କହିବି। ଯଦି ଆପଣଙ୍କ ଜମିପଟା ହଜିଯାଇଛି ତାହେଲେ ଆପଣ ସେଥିରୁ ବି ଆଉ ଗୋଟେ ଜମିପଟା ନୂଆ କରି ବାହାର କରିପାରିବେ ଆଉ ସେଥିରେ କାହା କାହା ନାଁ ଅଛି ସେଇଟା ବି ଆପଣ ଦେଖିପାରିବେ। ତ ଆଜି ମୁଁ ଏଇ ଭିଡ଼ିଓରେ କହିଦେବି ଆପଣଙ୍କୁ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ ଏଠି ଗୋଟେ ୱେବସାଇଟ୍ ଦେଖିପାରୁଥିବେ, ମୁଁ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିଛି। ଦେଖିପାରୁଥିବେ ଲେଖା ଅଛି ଗୋଟେ ଭୂଲେଖ ଓଡ଼ିଶା। ମୁଁ ଆପଣ ଆର ଲିଙ୍କଟା ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଏକାଥରେ ଡାଇରେକ୍ଟ ଇଏ କରିପାରିବେ। ଦେଖନ୍ତୁ ମୁଁ ଏଠି ଭୂଲେଖ ଓଡ଼ିଶା, ଏଇ ଭୂଲେଖ ଓଡ଼ିଶା ଉପରେ କ୍ଲିକ୍ କରିଦେଲି। ତ ଏଠି ଭୂଲେଖ ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ ଏଠି ତାର ଅଫିସିଆଲ୍ ୱେବସାଇଟ୍ଟା ଖୋଲିଯାଇଛି। ଦେଖିପାରୁଥିବେ ଏଇଠି ଲେଖା ହେଇଛି ସବୁ ଷ୍ଟେଟ୍ ଷ୍ଟାଟିଷ୍ଟିକ୍ସ, କେବେ କ'ଣ କାହାର କେତେ କ'ଣ ଖତିଆନ ଅଛି, କେତେ କ'ଣ ଲୋକ ଅଛନ୍ତି, କେତେଟା ଡିଷ୍ଟ୍ରିକ୍ଟ ଅଛି, କେତେଟା ଗାଁ ଅଛି, ସବୁ ଡିଟେଲ୍ସ ଏଇଥିରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଫାର୍ଷ୍ଟ ଏଠି ମୁଁ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦେଲି। ଡିଷ୍ଟ୍ରିକ୍ଟ ଜଗତସିଂହପୁର ମୁଁ ଏଠି ଗୋଟେ କରିଦେଉଛି। ତାପରେ ଆସିଲା ତହସିଲ। ତହସିଲ ଆପଣଙ୍କର ମାନେ ଯେଉଁ କହନ୍ତି ବ୍ଲକ, ଆପଣ ବ୍ଲକ କେଉଁଟା ବ୍ଲକ ସିଲେକ୍ଟ କରିଦେଲି। ତାପରେ ସେ ବ୍ଲକ ଅଣ୍ଡରରେ କେଉଁ କେଉଁ ଭିଲେଜ୍ ଅଛି ବା ଆପଣଙ୍କ ଗାଁ ଯେଉଁଠି ଗାଁ ନାଁ ଯାହା ଆପଣ ସେଆକୁ ସିଲେକ୍ଟ କରିଦେବେ। ତ ଏଠି ମୁଁ ଦେଖିଦେଉଛି ଆପଣଙ୍କ ଗାଁ ନାଁ ଜିରା ବୋଲି ଗୋଟେ ଗାଁଟେ କ'ଣ ଅଛି ମୁଁ ଶୁଣିଥିଲି। ହଁ ଏଇ ଜିରା ଗାଁ ଗୋଟେ କେଉଁଠି କ'ଣ ଅଛି ମୁଁ ଦେଖିପାରୁଥିଲି। ଦେଖନ୍ତୁ ଏଇ ଜିରା ଦେଖାଇ ଜିରା ଭଲ ଗାଁଟେ। ତ ଏଠି ମୁଁ ଜିରା ଉପରେ ସିଲେକ୍ଟ କରି ଦେଖନ୍ତୁ ତା ତଳକୁ ଲେଖା ହେଲା RI ସର୍କଲ୍, ସେଇଟା ଅଟୋମେଟିକ୍, ତାକୁ ଆପଣ ଚେଞ୍ଜ କରିପାରିବେନି। ତାପରେ ଏପଟ ସାଇଡ଼୍ରେ ଅପସନ୍ ଖୋଲିଗଲା କ'ଣ ନା ଖତିଆନ, ପ୍ଲଟ୍, ଟିନାଣ୍ଟ। ଖତିଆନ ଆପଣ ଦେଲେ ଖତିଆନ ନମ୍ବର ଦେଇଦେବେ, ନହେଲେ ଆପଣ ପ୍ଲଟ୍ ନମ୍ବର ଦେଖିପାରିବେ। ନହେଲେ ଟିନାଣ୍ଟ ମାନେ ଯଦି ଆପଣ ନାଁ ଦ୍ୱାରା ଖୋଜିବା ପାଇଁ ଚାହୁଁଛନ୍ତି ତାହେଲେ ଟିନାଣ୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଆପଣ ଟିନାଣ୍ଟ ଉପରେ କ୍ଲିକ୍ କଲା ପରେ ସେ କିଛି ସମୟ ପାଇଁ ଆସିବନି, ଆପଣ ଟିକେ କ୍ଲିକ୍ କରିକି ଆପଣ ୱେଟ୍ କରିବେ। ତ ଟିକେ ଲୋଡ଼ିଂ ହେବ, ୱେବସାଇଟ୍ଟା ଟିକେ ସ୍ଲୋ ଅଛି। ତ ଟିନାଣ୍ଟ ଉପରେ କ୍ଲିକ୍ କରିଦେଲେ 5 ମିନିଟ୍ ରହିଯିବେ। ତାପରେ ସିଲେକ୍ଟ ଟିନାଣ୍ଟ, ଏଠି ଆପଣ ଗାଁରେ ଯେତେ ଜଣ ଲୋକ ଅଛନ୍ତି ସମସ୍ତଙ୍କ ନାଁ ପଳେଇଲା। ସମସ୍ତଙ୍କ ନାଁ ଦେଖନ୍ତୁ ଆଗ ରହିବ ଟାଇଟଲ୍, ତାପରେ ରହିବ ନାଁ, ଆଉ ତା ସାଇଡ଼୍ରେ ତା'ର ଖାତା ଯେଉଁ ପ୍ଲଟ୍ ନମ୍ବର ଓ ଖତିଆନ ନମ୍ବର ଦେଇଦେଇଛି। ଆପଣ ଯାହା ସେଇଟାକୁ ବି ନୋଟ୍ କରିଦେବେ। ତ ଆମେ ଏଠି ଗୋଟେ ଯେକୌଣସି ଦେଖନ୍ତୁ ଏଠି ବହୁତ ସାରା ଲୋକଙ୍କ ନାଁ ପଳେଇଲା, ବହୁତ ସାରା ଲୋକ। ଫାଷ୍ଟ ଆସିବ ଟାଇଟଲ୍, ତାପରେ ଆସିବ ନାଁ। ଦେଖନ୍ତୁ ଏଇଟା ଆପଣ ଯଦି ଛୋଟ ଛୁଆ ଦେଖୁଛନ୍ତି ସେଇଟା ତାଙ୍କ ବାପାଙ୍କ ନାଁରେ ଥିବ, ଯଦି ଟିକେ ବୟସ୍କ ଲୋକ ଦେଖୁଛନ୍ତି ସେଇଟା ତାଙ୍କ ବାପାଙ୍କ ନାଁରେ ଥିବ। ତ ଆପଣ ଚାହିଁଲେ ଦେଖିପାରିବେ। ତ ଏଠି ଦେଖନ୍ତୁ ମୁଁ ଏଠି ଯେକୌଣସି ଲୋକର ନାଁ ଏଠି ସିଲେକ୍ଟ କରିଦେବି। ଏଠି ପ୍ରାଇଭେସି ପାଇଁ ମୁଁ ଆକୁ ବ୍ଲର୍ ମାରିଦେଉଛି। ଏଠି ଲେଖା ହେଲା VOROR। VOROR ମାନେ ସେଇଟା ଟିକେ କ୍ଲିକ୍ କରିଦେଇକି ସେଇଟାକୁ ଟିକେ ସମୟ ଅପେକ୍ଷା କରିବେ। ROR ମାନେ କ'ଣ ଆପଣଙ୍କ ଜମିପଟା ତ ଦେଖାଇଦେବା। ଦେଖନ୍ତୁ ଏଠି ଖତିଆନ ପଳେଇଲା, ଏଠି ସବୁ ଯାକ ଆପଣଙ୍କ ଫର୍ମ ନମ୍ବର, ଥାନା ଫାନା ସବୁ ଅଛି, ତହସିଲ ଜିଲ୍ଲା ସବୁ କିଛି ଏଥିରେ ଅଛି। ଏଠି କାହା କାହା ନାଁ ରହିଛି ସେଇଟା ବି ଦେଖିଦେବେ। ଟୋଟାଲ୍ ପୁରା ଡିଟେଲ୍ସ ପଳେଇଲା ଆପଣଙ୍କ ଜମିପଟା ଯାହା। ଆପଣ ଚାହିଁଲେ ଏଠି କ'ଣ ଡାଇରେକ୍ଟ ତାକୁ ଖତିଆନ ପେଜ୍, ଆପଣ ପେଜ୍ ୱାଇଜ୍ ଆପଣ ରଖିପାରିବେ, ନହେଲେ ତାକୁ ପ୍ରିଣ୍ଟ ବି ବାହାର କରିପାରିବେ। ଯଦି ଆପଣଙ୍କର ହଜିଯାଇଛି ପ୍ରିଣ୍ଟ ବାହାର, ତାପରେ ଏଠି ଚାହିଁଲେ ଆପଣ କ'ଣ ଖଜଣା ବି ଦେଇପାରିବେ। ଦେଖିପାରୁଥିବେ ଦେଖନ୍ତୁ ପ୍ରାଇଭେସି ପାଇଁ ମୁଁ ଏଟାକୁ ବ୍ଲର୍ କରିଦେଇଛି, ଆପଣ ଚାହିଁଲେ ଆପଣ ନିଜର ଯାଇ ଦେଖିନେବେ। ତ ଆଜି ପାଇଁ ଏତିକି। ଦେଖନ୍ତୁ ଆଉ ଯଦି ବି କିଛି ବି ଡାଉଟ୍ ରହେ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ ପୁରା କ୍ଲିୟର କରିଦେବି। ଅଧିକା ଚ୍ୟାନେଲ୍ ମାନେ ଅଧିକା ଇନଫର୍ମେସନ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଯୋଡ଼ି ହେଇଯାଆନ୍ତୁ। ତ ଆଜି ପାଇଁ ଏତିକି, ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ। ଖୁସିରେ ରୁହନ୍ତୁ, ହାପି ରଜ।